ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ପୁରା ସାଧା ସିଧା ଚଟଣିଟିଏ ରଖିଛି, ଯାହାକୁ ସମସ୍ତେ ପ୍ରସ୍ତୁତ କରନ୍ତି। ତାହା ହେଲା ଖଟା ମିଠା ଧନିଆ ପତ୍ରର ଚଟଣି। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 2 ବିଡ଼ା ଧନିଆ ପତ୍ର ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ନେବା ଆଉ ବାଛି ସଫା କରିନେବା। ଦେଖନ୍ତୁ, ଏଠାରେ କିଛି ତେନ୍ତୁଲି, କିଛି କଞ୍ଚା ଲଙ୍କା, କିଛି ଆମ୍ବ କଷିଆ ଅଦା ଓ କିଛି ଗୋଟା ଜିରା ମଧ୍ୟ ନେଇଛି। ପ୍ରଥମେ ଏହିସବୁ ସାମଗ୍ରୀକୁ ଗ୍ରାଇଣ୍ଡର ଜାରରେ ଆମେ ତାକୁ ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଏହାକୁ ତ ଶିଳରେ କଲେ, ଶିଳରେ ବାଟିକି କଲେ ବହୁତ ସ୍ୱାଦ ଲାଗେ, କିନ୍ତୁ ଆଜିକାଲି ତ ସମସ୍ତେ ଗ୍ରାଇଣ୍ଡରରେ ସବୁ ଜିନିଷ କରିନେଉଛନ୍ତି। ଦେଖନ୍ତୁ, ଏଗୁଡ଼ିକ ସବୁ ଗ୍ରାଇଣ୍ଡର ଜାରରେ ମୁଁ ଭର୍ତ୍ତି କରିନେଲି। ଏହାକୁ ଦରଦରା ଗୋଟେ ଆଗ ଶୁଖିଲା ପେଷ୍ଟ ବନେଇ ନେବା। ବନେଇ ସାରିଲା ପରେ ସେଥିରେ ଧୋଇ ରଖିଥିବା ଧନିଆ ପତ୍ରକୁ ପୁରେଇ ନେବା ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଚିନି ପକାଇ ନେବା। ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ପକାଇ ପାରିବେ। ଏହାକୁ ଆଉ ଥରେ କିଛି ସମୟ ପାଇଁ ସେଇଭଳି ଭାବରେ ଦରଦରା ପେଷ୍ଟ ଟିକେ କରିନେବା। ଦେଖନ୍ତୁ, ଅଧା ବାଟି ନେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଥର ଏହାକୁ ଟିକେ ଅଧିକ ସମୟ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଥର ଏହା ପୁରା ଚିକଣ ହେଇ ବାଟି ହେଇଯାଇଛି। ଏଥର ଆମର ପ୍ରସ୍ତୁତ ହୋଇଗଲା ଧନିଆ ପତ୍ର ଚଟଣି, ଖଟା ମିଠା ଧନିଆ ପତ୍ର ଚଟଣି। ଏହାକୁ ଆମେ ରୁଟି, ଭାତ, ପରଟା ସହିତ ମଧ୍ୟ ଖାଇଥାଉ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।